ସ୍ତ୍ରୀ ଲୋକଙ୍କୁ କାନି ଭିଡ଼ି ଦେବ, ତାଙ୍କ ଯେ ଯାଉଥିବ ଧକ୍କା ହେଇଯିବ। ତ ତାର ସେମିତି ଖରାପ ବ୍ୟବହାର କଲା। ଆମ ପାଖକୁ କମ୍ପ୍ଲେନ୍ ବି ଆସିଲା। ଖଣ୍ଡ କ'ଣ, ସିଏ ଏଠୁ ଯିବା ଦରକାର। ଯେ ପର୍ଯ୍ୟନ୍ତ ଏଠି ରହିବେ, ମନ୍ଦିରକୁ ଆଉ ଲୋକ ଆସିବେନି ଯେହେତୁ। ବର୍ତ୍ତମାନ ସମୟରେ ଗୋଟିଏ ମନ୍ଦିର ପୂଜାରୀ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏ ମହିଳା। ମହିଳାଙ୍କର ଅଭିଯୋଗ ହେଉଛି, ମହିଳା ଜଣକ ଯେବେ ମନ୍ଦିର ଯାଆନ୍ତି, ସେ ମନ୍ଦିରର ପୂଜାରୀ ମହିଳାଙ୍କ ସହିତ ଦୁର୍ବ୍ୟବହାର କରେ। ପୂଜାରୀ ଜଣକ ପୂଜା କରିବା ନାଁରେ ମହିଳାଙ୍କର ଶାଢ଼ୀ କାନି ଭିଡ଼ି ଦିଅନ୍ତି, ମୁଣ୍ଡିଆ ମାରିବା ସମୟରେ ତାଙ୍କର ଅଜାଗାରେ ହାତ ମାରି ଦିଅନ୍ତି। ଖାଲି ଏହି ମହିଳା ନୁହନ୍ତି, ଆହୁରି ଅନେକ ମହିଳା ମଧ୍ୟ ଏହିଭଳି ଅଭିଯୋଗ ଆଣିଛନ୍ତି। ଆଉ ସ୍ଥାନୀୟ ବାସିନ୍ଦା ମଧ୍ୟ ଏହି ମନ୍ଦିର ପୂଜାରୀ ନାଁରେ ଅନେକ ଅଭିଯୋଗ ଆଣିଛନ୍ତି। ଥରେ ଶୁଣି ନିଅନ୍ତୁ ଭଲ କରି, ଏହି ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି। ଆଜ୍ଞା, ଏଥିରେ ଅଛନ୍ତି 10-15 ମହିଳାକୁ ସିଏ କରିବା ପରେ ତାଙ୍କ ସ୍ୱାମୀମାନେ ମନ୍ଦିର ଆସୁନାହାନ୍ତି। ଯୋଡ଼ାଏ ପରିବାର ଘର ଛାଡ଼ି ପଳେଇଲେ ଏ ଭାଇନାଙ୍କ ଯୋଗୁଁ। ଏଇ ରାତି ପାଇଲେ ସେ ଯେତେବେଳେ ମନ୍ଦିରକୁ ଆସୁଛନ୍ତି, ଇଏ ତାଙ୍କୁ ଇଏ କରିବେ, ଇଙ୍ଗିତ କରିବେ, ଇଏ କରିବେ, ଦିନ 2ଟାରେ ଆସେ, କେହି ନଥିଲା ବେଳେ ଏଇ ଟାଇମ୍ରେ କରିବା। ଆଜ୍ଞା, ଶୁଣିଲେ ତ? ଏବେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ।